ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଶ୍ୱ ପଖାଳ ଦିବସ ପାଳିତ ହୋଇଛି। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଆମେମାନେ ଯେତେ ଯୁଆଡ଼େ ଖାଦ୍ୟ ଖାଇଥାଉ ପଛେ ଆମ ପଖାଳ କଂସାକୁ କୌଣସି ଖାଦ୍ୟ ଲାଗିନଥାଏ। ଆଜିର ଯୁବପିଢ଼ି ପିଜ୍ଜା ବର୍ଗର ପଛରେ ପଡ଼ିଥିଲେ ମଧ୍ୟ ପଖାଳର ମଜା ଅଲଗା। ମୟୂରଭଞ୍ଜର ବିଭିନ୍ନ ହୋଟେଲରେ ପଖାଳ ଖାଦ୍ୟ ଗ୍ରାହକଙ୍କୁ ଦିଆଯାଇଥିଲା। ବାରିପଦାରେ ଭଲ ନା ଥିବା ଲିବ୍ୟା ହୋଟେଲରେ ପଖାଳକୁ ସୁନ୍ଦର ଭାବେ ପରଷାଯାଇଥିଲା। ଗ୍ରାହକମାନେ ପଖାଳ ସହ ଶାଗ ଭଜା, ବଢି ଚୁରା, ବାଇଗଣ ପୋଡ଼ା, ମାଛ ଭଜା, ମାଛ ବେସର ଭଳି ଭଳିକି ଭଳି ଖାଦ୍ୟ ଖାଇଛନ୍ତି। ଆଜିର ଦିନକୁ ସ୍ୱତନ୍ତ୍ର କରିବା ପାଇଁ ହୋଟେଲ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବୋଲି କୁହାଯାଇଛି। ମୁଁ ତ କହିବି ଆଜି ମାନେ ଆମେ ଆମ ହୋଟେଲ ଲିଭିଆ ମାଧ୍ୟମରେ ମାନେ ବିଶ୍ୱ ପଖାଳ ଦିବସ ଆଜି ଆମେ ମନାଉଛୁ। ଆଉ ଆଜି ହେଲା March 20। ଆଉ ସାରା ଓଡ଼ିଶାରେ ବି ଏଇଟା ମନା ହେଉଛି। ପଖାଳ ହେଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ଯେଉଁଟାକି ଆମ ଆଜି ଆପଣମାନେ ଆମ ହୋଟେଲକୁ ଆସିଲେ ହୋଟେଲ ଲିଭିଆରେ ଆମେମାନେ ଯୋଗାଇ ଦେଉଛୁ ଆପଣଙ୍କୁ ପଖାଳ ସହିତ ବହୁତ କିଛି ଦେଶୀ ଖାଦ୍ୟ, ଯେମିତିକି ବଡ଼ିଚୁରା ହେଲା, ଶାଗ ହେଲା, ଟମାଟୋ ବାଇଗଣ ପୋଡ଼ା ହେଇକି ଭର୍ତ୍ତା ହେଉଛି, ଆହୁରି ଆଳୁ ଭର୍ତ୍ତା ଅଛି, ଚଟନି ବି ଅଛି, ଭଜା ଅଛି, ଆଉ ବେସର ଯେଉଁ ଆଇଟମ୍ଟାକୁ ଧୀରେ ଧୀରେ ଲୁପ୍ତ ପାଇବାକୁ ବସୁଛି ସେଇଟାକୁ ଯିଏ ଜାଣିପାରୁନାହାନ୍ତି ସେଇ ବେସର ଆଇଟମ୍ଟାକୁ ବି ଆମେମାନେ ରଖିଛୁ। ତା ବାଦ ସେ ନିମପତ୍ର ଯେଉଁ କଢ଼ିର ତାର ଭଜା ସେଗୁଡ଼ାକ ବି ଅଛି। ଏଇଟା ହେଲା ଆମ ଭେଜ୍ ଥାଳିର ଆଇଟମ୍। ଆଉ ନନ୍ଭେଜ୍ରେ ଆମେ ରଖିଛୁ ଆଜି ମାଛ ପତ୍ର ପୋଡ଼ା, ତାପରେ ଚିଙ୍ଗୁଡ଼ି ଖଟା, ଆଉ ମାଛ ବେସର, ଛୋଟ ମାଛ ଭଜା, ଏସବୁ ଆପଣ ଆଇଟମ୍ ଆଜି ଆମ ହୋଟେଲ୍ ଆପଣଙ୍କୁ ଉପଲବ୍ଧ ମିଳିବ। ତ ଆମେ ବିଶ୍ୱ ପଖାଳ ଦିବସ ଅବସରରେ ଆମେ ପଖାଳ ଷ୍ଟାର୍ଟ କରିଛୁ, ଯେଉଁଟାକି ଆପଣ ଥ୍ରୁ ଆଉଟ୍ ସମର ଭେକେସନ୍ ପାଇବେ, ଡ୍ୟୁରିଂ ଲଞ୍ଚ ଟାଇମ୍ରେ ଆପଣ ପାଇବେ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସମସ୍ତେ ଆସନ୍ତୁ, ପଖାଳର ମଜା ଉଠାନ୍ତୁ। ଆଉ ଆମେମାନେ ନିହାତି ଦେଶୀ ଖାଦ୍ୟ ଏଠି ଯୋଗାଉଛୁ, ଆପଣମାନେ ସମସ୍ତେ ଆସନ୍ତୁ। ବାରିପଦାରୁ ଦିନେଶ କୁମାର ସେଠୀ, ସମୟ ଲାଇଭ।